ନମସ୍କାର, ମୁଁ ମଧୁଲିତା, ଡିଜିଟାଲ ରିପୋର୍ଟର ଓଡ଼ିଶାକୁ ସ୍ୱାଗତ କରୁଛି। ଆଜି ଆମ ସହିତ ଅଛନ୍ତି କାନ୍ତା ମହାନ୍ତି, ଯିଏକି ସାରା ଗଭର୍ଣ୍ଣିଂ ବଡ଼ିର ମେମ୍ବର ଅଛନ୍ତି ଆଉ ଫର୍ମର ମେମ୍ବର ସିଡବ୍ଲ୍ୟୁସି ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଥିଲେ। ଆଉ ତାଙ୍କର ଆଉ ଗୋଟେ ପରିଚୟ ହେଉଛି, ସେ ଜଣେ ସୋସିଆଲ ଆକ୍ଟିଭିଷ୍ଟ ଆଉ ଲାଇଫ୍ ସ୍କିଲ୍ ଏଜୁକେଟର ଭାବରେ ମଧ୍ୟ ତାଙ୍କର ପରିଚୟ ବେଶ ସୁନାମ ଅର୍ଜନ କରିଛନ୍ତି। ଆସନ୍ତୁ, ଆଜି ତାଙ୍କୁ ଆମେ ପଚାରି ବୁଝିବା, ଯେମିତି ଶହୀଦନଗରରେ ଜଣେ ଜେଜେ ଗୋଟେ ଛୋଟ ନାତୁଣୀ, 7 ବର୍ଷର ନାତୁଣୀକୁ ମାନେ ତାକୁ ଘରେ କାମ କରେଇବା, ଚେଙ୍କିବା। କାନ୍ତା ମହାନ୍ତିଙ୍କ ଠାରୁ ଆମେ ବୁଝି ନେବା ଏଇସବୁ ଜିନିଷ କେଉଁ ପ୍ରକାର ମାନସିକତା ଥିବା ମଣିଷଙ୍କ ପାଖରେ ଦେଖାଯାଏ। ମ୍ୟାଡ଼ାମ୍, ନମସ୍କାର। ନମସ୍କାର। ମ୍ୟାଡ଼ାମ୍, ଆପଣ ତ ବହୁତ ସାରା କାମ କରିଛନ୍ତି, ଛୋଟ ପିଲାମାନଙ୍କ ଉପରେ ହଉ, ଏଜୁକେସନ୍, ଲାଇଫ୍ ସ୍କିଲ୍ ଏଜୁକେସନ୍ ଉପରେ ହଉ, ବହୁତ ସାରା କାମ କରିଛନ୍ତି। ଏବେ ଦେଖନ୍ତୁ, ଖୋଦ୍ ରାଜଧାନୀ ଶହୀଦନଗରରେ ଗୋଟେ ଛୋଟ 7 ବର୍ଷର ଝିଅକୁ, ତାର ଯାହାର କି ବାପା ମା ନାହାନ୍ତି ଆଉ ତାର ଜେଜେ ତାକୁ ପାଖରେ ରଖନ୍ତି, ଘର କାମ କରାନ୍ତି, ବାସନ ମଜାନ୍ତି, ଘର ଝାଡ଼ୁ ମରାନ୍ତି। ଯେଉଁଠି କାମଟା ସେ ନ କରିପାରେ, ତାକୁ ଚେଙ୍କି ଦିଅନ୍ତି, ନହେଲେ ବ୍ଲେଡ଼ରେ ହଉ, ଛୁରୀରେ ହଉ, ତାର ଦେହଟା କାଟି ଦିଅନ୍ତି। ଏଇଟା ଆମେ କେମିତି ଗ୍ରହଣ କରିବା? ନାଇଁ, ଆପଣ ଯେଉଁଟା କହିଲେ, ଏଇ ପର୍ଟିକୁଲାର ଇନସିଡେଣ୍ଟ ହଉ କି ଏଇଭଳି ଆଉ ବି କୌଣସି ଇନସିଡେଣ୍ଟ, ଯାହା ଯାହା ଆମେ ଦେଖିଛୁ ଆମର ବର୍ତ୍ତମାନ ଯେଉଁ ସୋସାଇଟିରେ ଘଟୁଛି, ୟା ଏଗୁଡ଼ା ତ ନିଶ୍ଚିନ୍ତ ମାନେ ନିନ୍ଦନୀୟ ଯେଉଁଟା ଆମେ କହିବା। କାରଣ ଗୋଟେ ପରିବାରରେ ଯଦି ଗୋଟେ ଶିଶୁ ସୁରକ୍ଷିତ ନୁହେଁ, ତାହେଲେ ସେ କେଉଁଠି ସୁରକ୍ଷିତ? ପ୍ରଥମ ପ୍ରଶ୍ନ ଯେଉଁଟା ଆସୁଛି ମନରେ। ଯଦି ଗୋଟେ ଶିଶୁ ଘରେ ସୁରକ୍ଷିତ ହେଇ ରହିପାରୁନି, ବାପା ମା ଥାଆନ୍ତୁ କିମ୍ବା ଏକ୍ସଟେଣ୍ଡେଡ଼ ଫ୍ୟାମିଲି ଥାଆନ୍ତୁ, ଜେଜେବାପା, ଜେଜେ ମା କିମ୍ବା ଅଜା ଆଈ କିମ୍ବା ମାମୁଁ ମାଇଁ, ଏମିତି ବହୁତ ପରିବାର ଆମେ ଦେଖୁଛୁ, ପିଲା ଯାଇକି ଅଲଗା ଜାଗାରେ ବି ରହନ୍ତି। କିନ୍ତୁ ଏଇଭଳିଆ ଯେଉଁ ଜିନିଷଟି ଘଟିଛି, ଏଇଟା ତ ଡେଫିନେଟଲି ଗୋଟେ ମାନେ ସାଇକୋଲୋଜିକାଲ ଡିସଅର୍ଡ଼ର ଗୋଟେ ବ୍ୟକ୍ତିତ୍ୱର। କାରଣ କୌଣସି ଛୁଆକୁ ଆମେ ଏଇଭଳିଆ ମାନେ ଚେଙ୍କା ଦେବା କି କୌଣସି ଇଞ୍ଜରି କରେଇବା, ଏଇଟା ନିଶ୍ଚିନ୍ତ ଭାବରେ ମାନେ ସବୁଠୁ ବଡ଼ ଗୋଟେ ଲଜ୍ଜାର ବିଷୟ। ଆଉ ୟା ପାଇଁକି ଆମକୁ ବହୁତ ସଚେତନ ହେବାକୁ ପଡ଼ିବ। ମ୍ୟାଡ଼ାମ୍, ଯେମିତି କହିଲେ କି ସଚେତନ, ଆପଣ ତ ସିଡବ୍ଲ୍ୟୁସିର ଫର୍ମର ମେମ୍ବର ଥିଲେ, ସେଠି ମଧ୍ୟ କିଛି ଗାଇଡ଼ଲାଇନ୍ସ ଥିବ, ଯେମିତିକି ଆମେ ଗୋଟେ ଛୁଆକୁ କେଉଁ ପ୍ରକାର, କେମିତି ସ୍ନେହ ଶ୍ରଦ୍ଧାରେ ତାକୁ ପଢ଼େଇବା, କେମିତି ପାଠ ନ ପଢ଼ୁଥିଲେ କେମିତି ପାଠ ପଢ଼ିବାକୁ ଆଗ୍ରହ କରିବ, ଏସବୁ ଜିନିଷ ତ ଥିବ। ଏ ବିଷୟରେ ଟିକେ କିଛି କୁହନ୍ତୁ। ଆଜ୍ଞା, ଆମର ଆପଣ ଖାଲି ଗାଇଡ଼ଲାଇନ୍ସ କଥା ଛାଡ଼ନ୍ତୁ, ଆମର ହେଉଛି ବେସିକ୍, ଆମେ ଯଦି ଗୋଟେ ଛୁଆଟିକୁ ସଂସାରକୁ ଆଣିଛୁ, ତାର ପ୍ରଥମେ ଗୋଟେ ରାଇଟ୍ ଟୁ ସର୍ଭାଇଭାଲ୍ ରହୁଛି, ଯେଉଁଥିରେ କି ଛୁଆର ବଞ୍ଚିବାର ଅଧିକାର। ତାପରେ ବଞ୍ଚିବାର ଅଧିକାର ଭିତରେ ସବୁ ପ୍ରକାରର ଜିନିଷ ଆସୁଛି, ଯେଉଁଥିରେ ଧରନ୍ତୁ ବାପା ମା ଅଛନ୍ତି, ନିଶ୍ଚିନ୍ତ ଭାବରେ ସେମାନେ ଛୁଆର କେମିତି ପ୍ରପର୍ ଲାଳନ ପାଳନ ଯତ୍ନ ହେଇପାରିବ। ଆଉ ଯେଉଁଠି ଧରନ୍ତୁ ବାପା ମା ନାହାନ୍ତି, ତାର ଆଇଦର ଆଡପ୍ଟିଭ୍ ପେରେଣ୍ଟସ୍ ଥିବେ, ଯଦି ଛୁଆଟି ଅଲଗା ଜାଗାରେ କୌଣସି ଆଡପ୍ସନ୍ ଇଏରେ ଯାଇଛି, କିମ୍ବା ଯଦି କୌଣସି ଫୋଷ୍ଟର ପେରେଣ୍ଟସ୍ ଥିବେ, ଯେଉଁମାନେ କି ପିଲାର ଯତ୍ନ ନେଉଛନ୍ତି। ଏଇଟା ପ୍ରଥମ ଅଧିକାର କି ଆମେ ଗୋଟେ ଛୁଆଟିକୁ ଗୋଟେ ନାଁ ଦେବୁ, ପିଲାଟିକୁ କେମିତି ଯତ୍ନରେ ଖାଇବା, ତାର ଲାଳନ ପାଳନ ପୋଷଣ, ଏଇର ଦାୟିତ୍ୱ ନେବୁ। ଆଚ୍ଛା, ଯେଉଁଠି ଏଇସବୁ ସମ୍ଭବ ନାହିଁ, ସେଇଠି ଷ୍ଟେଟ୍ ହେଉଛି ଲିଗାଲ କଷ୍ଟଡିଆନ୍, ଯିଏକି ଛୁଆଙ୍କୁ, ଆମର ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ସ ଅଛି, ଆମେ ଛୁଆଙ୍କୁ ସେଠି ରଖିପାରିବା। କିନ୍ତୁ ପ୍ରଥମ ଆମର ପ୍ରିଫରେନ୍ସ ରହିବ କି ଫ୍ୟାମିଲି, ପ୍ରଥମ ପରିବାରଟେ ରହିଲେ ଗୋଟେ ଛୁଆର ବହୁତ ପ୍ରକାର ଗୋଟେ ହୋଲିଷ୍ଟିକ୍ ପୋଟେନ୍ସିଆଲ ଡେଭଲପମେଣ୍ଟ ହୁଏ। ତ ସେଇଟା ଗୋଟେ କ୍ଷେତ୍ର ରହିଲା। ତ ଯଦି ଆପଣଙ୍କର ପିଲା ଏଇ ଭିତରେ କୌଣସି ପ୍ରକାର ଗୋଟେ ମୁଁ କହିବି ଗୋଟେ ସାଇକୋସୋସିଆଲ ଡିସଅର୍ଡ଼ର କି ସାଇକୋସୋସିଆଲ ଇସ୍ୟୁଜ୍ ଦେଇକି ଷ୍ଟ୍ରଗଲ୍ କରୁଛି, ତାକୁ ତ ଆମେ ନିଶ୍ଚିନ୍ତ ଭାବରେ ଆଟେଣ୍ଡ କରିବାକୁ ପଡ଼ିବ ହିଁ ପଡ଼ିବ। ଆଉ ତା ପାଇଁକି ପିଲାକୁ ଆମେ ଲଭ୍, ରେସ୍ପେକ୍ଟ, ଭଲ ପାଇବା। ଆଉ ବର୍ତ୍ତମାନ କ୍ଷେତ୍ରରେ ଆପଣମାନେ ଶୁଣୁଥିବେ, ସମସ୍ତେ ବହୁତ ୱାର୍କିଂ ପେରେଣ୍ଟସ୍ ଅଛନ୍ତି, ଯେଉଁମାନେ କହୁଛନ୍ତି ଆମେ ପିଲାକୁ କ୍ୱାଲିଟି ଟାଇମ୍ ଦେଉଛୁ। ମୋର ଗୋଟିଏ ଅନୁରୋଧ ସମସ୍ତଙ୍କୁ, ମୁଁ ମୋର ଏଣ୍ଟାୟାର କ୍ୟାରିୟର ଭିତରେ ଦେଖିଛି, କ୍ୱାଲିଟି ଟାଇମ୍ଠୁ ବେଶୀ କ୍ୱାଣ୍ଟିଟି ଟାଇମ୍ର ଆବଶ୍ୟକ। ଯେତେ ଛୁଆ ଛୋଟ ଥିବ, ସେତେ ଅଧିକା ସମୟ ଆମେ ଯଦି ଛୁଆ ସହିତ ବିତେଇ ପାରିବା, ତାହେଲେ ଆମର ପିଲା ସହିତ ଗୋଟେ ବଣ୍ଡିଙ୍ଗ ଡେଭଲପ୍ ହେବ। ଆଉ ଯେଉଁଠି ବଣ୍ଡିଙ୍ଗ ଡେଭଲପ୍ ହେବ, ସେଠି ପିଲା ଟ୍ରଷ୍ଟ କରିବା ଶିଖିବ। ଟ୍ରଷ୍ଟ କଲେ ହିଁ ସେ ତା'ର ସବୁ ଜିନିଷ ସେୟାର କରିପାରିବ, ଯେଉଁଟାକି ନିହାତି ବର୍ତ୍ତମାନ ସମୟରେ ବହୁତ ଦରକାର। ଆଉ ଏଇସବୁ ଜିନିଷକୁ ଆମେ ଟିକେ ଗୁରୁତ୍ୱ ଦେବା। ଆଉ ବାରମ୍ବାର ଟିଭି ହଉ କିମ୍ବା ଆମର ମିଡ଼ିଆ ହଉ, ନ୍ୟୁଜ୍ ପେପର୍ ହଉ, ପ୍ରୋଗ୍ରାମ୍, ପଡ଼କାଷ୍ଟ, ଟେଡ୍ ଟକ୍ସ, କେତେ ଗୁଡ଼ା ମାଧ୍ୟମ ବର୍ତ୍ତମାନ ଅଛି, ଯେଉଁଥିରେ କି ସମସ୍ତଙ୍କୁ ଗୋଟେ ମେସେଜ୍ ଯିବା କଥା କି ପ୍ରତ୍ୟେକ ପିଲାର ବଞ୍ଚିବାର ଅଧିକାର ଅଛି, ତାର ରାଇଟ୍ ଟୁ ଡେଭଲପମେଣ୍ଟ ଅଛି, ରାଇଟ୍ ଟୁ ପାର୍ଟିସିପେସନ୍ ଅଛି ଆଉ ରାଇଟ୍ ଟୁ ପ୍ରୋଟେକ୍ସନ୍ ବି ରହୁଛି। ମ୍ୟାଡ଼ାମ୍, ଯଦି ଆମେ କହିବା ଏଠି ରାଇଟ୍ ଟୁ ପ୍ରୋଟେକ୍ସନ୍ କଥା, ଯେହେତୁ ଛୁଆଟିର, ଝିଅଟିର ବାପା ମା ନାହାନ୍ତି, ସେ କହୁଛି ଯେ ମୁଁ ଜନ୍ମରୁ ବାପା ମାଆଙ୍କୁ ଦେଖି ନାହିଁ, ନିହାତି ଭାବରେ ସେ ତ ପ୍ୟାରେଣ୍ଟସ୍ ମାନେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କ ପାଖରେ ସେ ବଢ଼ିଛି। ଜେଜେ ଜେଜେ ବି ମଧ୍ୟ ତାକୁ ଗୋଟେ ବହୁତ ସ୍ନେହ ଶ୍ରଦ୍ଧାରେ ବଢ଼େଇବା କଥା, କିନ୍ତୁ ଏଇଠି ଗୋଟେ ଅଲଗା ପ୍ରକାରର ଘଟଣା ଘଟିଯାଇଛି। ଜେଜେ ତାକୁ ଠିକ୍ସେ ବଢ଼େଇ ନାହାନ୍ତି, ପାଠ ବି ସ୍କୁଲ 7 ବର୍ଷ ହେଇଗଲାଣି, ସ୍କୁଲ ବି ଛାଡ଼ି ନାହାନ୍ତି। ଏଇଠି ଆପଣ କ'ଣ କହିବେ? ଏଇଟା ତ ନିଶ୍ଚିନ୍ତ ଭାବରେ ମୁଁ ଯେଉଁଟା କହିଲି, ଗୋଟେ ମାନେ ଘୃଣା, ନିନ୍ଦନୀୟ, କ'ଣ କହିବି, ମାନେ ଗୋଟେ ସାଇକୋଲୋଜିକାଲ ଡିସଅର୍ଡର ଗୋଟେ ବ୍ୟକ୍ତି ଭିତରେ। କାରଣ ଗୋଟେ କ୍ୟାପିଟାଲ ସିଟିରେ ରହିକି, ଏମିତି ନୁହନ୍ତି ଯେ ଗାଁରେ ରହୁଛନ୍ତି, ସେ ଜାଣିନାହାନ୍ତି କି କେଉଁଠି ଇଲିଟ୍ରେସିର ଗୋଟେ କ୍ୱେଶ୍ଚନ୍ ଉଠୁଛି। କିନ୍ତୁ ଯଦି ଜଣେ ଲୋକ ଗୋଟେ ସମାଜରେ ଗୋଟେ ଭଲ ଜାଗାରେ ରହିକି ବି ସିଏ ନିଜର ବେସିକ୍ ଦାୟିତ୍ୱରୁ ଭୁଲି ଯାଉଛନ୍ତି, ସେଠି ଏଇଟା ତ ନିଶ୍ଚିନ୍ତ ଭାବରେ ଗୋଟେ ମାନସିକତା ଯେଉଁଟାକି ଇନହ୍ୟୁମାନ୍, ଯେଉଁଟା ଆମର ମଣିଷ ସମାଜରେ ଏଇଟା ନିଶ୍ଚିନ୍ତ ଭାବରେ ଆମମାନଙ୍କୁ ବି ସେତିକି ସଜାଗ କରୁଛି କି ଆଗକୁ ଆମକୁ ଆହୁରି ସଚେତନ ହେବାକୁ ପଡ଼ିବ। ଯେଉଁଠି ବାପା ମା ନାହାନ୍ତି, ଯଦି ପିଲା ଏଇଭଳିଆ ଆରେଞ୍ଜମେଣ୍ଟ ରହିଛି, ତାର ନିଶ୍ଚିନ୍ତ ଭାବରେ ଗୋଟେ ସୋସିଆଲ ଇନଭେଷ୍ଟିଗେସନ୍ ରିପୋର୍ଟ କରାହୁଏ, ଯେଉଁଟା ଆମର Juvenile Justice Care and Protection ଆକ୍ଟରେ clearly mention ହେଇଛି କି ଆମେ ଏଇ ପିଲାମାନଙ୍କୁ ଆଲାଉ କରିବୁନି ଏଇଭଳିଆ ପ୍ୟାରେଣ୍ଟିଂ ବ୍ୟବସ୍ଥାରେ ରହିବା ପାଇଁ। ତ ତାଙ୍କୁ କେମିତି ସେଠୁ ବାହାର କରାଯିବ, ତା ପାଇଁ ଗୋଟେ ଇନଭେଷ୍ଟିଗେସନ୍ କରାଯିବ। ଖାଲି ଯେ ଇନଫର୍ମେସନ୍ ଆସିଗଲେ ଯେ ସେଇଟାରେ ସତ୍ୟ ଅଛି କି କ'ଣ ହେଇଛି, ଏଇଟାକୁ ନିଶ୍ଚିନ୍ତ ଭାବରେ ପ୍ରପର୍ ୱେରେ ଆମେ ଇନଭେଷ୍ଟିଗେଟ୍ କରିବା। ଆପଣଙ୍କ ପାଖରେ ମଧ୍ୟ ଥିବ ଆଉ ଜେଜେ, ଜେଜେମା, ଅଜା, ଆଈ ଗୋଟେ ନାତି ନାତି ବା ନାତୁଣୀକୁ କେମିତି ଭଲ ପାଇବା ଦରକାର, କାହିଁକି ନା ପ୍ରାୟ ବାପା ମା ମାନେ ପିଲା ଜନ୍ମ କରିସାରିଲା ପରେ ଜେଜେ, ଜେଜେମା, ଅଜା, ଆଈଙ୍କ ପାଖରେ ପିଲାଟା ବଢ଼ିଯାଏ। ସେଇ ଜିନିଷଟା ମଧ୍ୟ ଆମ ପାଖରେ, ବହୁତ ଲୋକଙ୍କ ପାଖରେ ଏଇ ଜିନିଷର ଦାୟିତ୍ୱ ବୋଧଟା ନାହିଁ ନଥାଏ। ଏଇ ଦାୟିତ୍ୱ ବୋଧଟା କେମିତି, ଏହାର କିଛି ଥିବ ତ tips? ଏଇଟା ଗୋଟେ ମ୍ୟାଟର ଅଫ୍ ଇମୋସନ୍ସ। ମୁଁ ବି କହିବି, ମୋର ବି ଯେତେବେଳେ, ମୁଁ ଯେହେତୁ ଚାକିରି ଭିତରେ ରହିକି, ମୋର ବି ଯେତେବେଳେ ଝିଅଟି ଛୋଟ ଥିଲା, ମୁଁ ତାଙ୍କୁ ବହୁତ ଥର ମୋ ଶାଶୁଙ୍କ ପାଖରେ, ମୋ ମାଆଙ୍କ ପାଖରେ ସେ ବଢ଼ିଛି। ଆଉ ମୋତେ ଖୁସି ଲାଗେ କି ତାର ସେଇ ଇମୋସନାଲ୍ ଆଟାଚମେଣ୍ଟଟା ବି ଅଛି, ଉଭୟ ଫ୍ୟାମିଲି ପାଇଁକି ତାର ସେଇ ଇମୋସନାଲ୍ ବଣ୍ଡିଙ୍ଗ ଆଟାଚମେଣ୍ଟ ଅଛି। ତ ଏଇଟା ଯେଉଁଟା କହିଲି, ଏଇଟା ଗୋଟେ ମ୍ୟାଟର ଅଫ୍ ଇମୋସନ୍ସ। ତ ଆମେ ଯଦି ସେତିକି ଶିକ୍ଷିତ ହେଇଥିବା, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଆମ ପିଲାଙ୍କୁ ସେଇ ସ୍ନେହ ଶ୍ରଦ୍ଧାରେ ହିଁ ବାନ୍ଧିକି ରଖିପାରିବା। ବର୍ତ୍ତମାନ ଯଦି ଆମେ ପିଲାଙ୍କୁ ସେତିକି ସ୍ନେହ ଶ୍ରଦ୍ଧା ଦେବୁ, ତାହେଲେ ସେମାନେ, ମୁଁ ଯେଉଁଟା ୟା ଆଗରୁ ବି କହିଲି କି ସେମାନେ ଆମକୁ ବିଶ୍ୱାସ କରିବେ। ଆଉ ଯଦି ଆମକୁ ବିଶ୍ୱାସ କରିବେ ଥରେ, ସେମାନେ ସବୁଆଡ଼ୁ ସବୁ ଜିନିଷରେ ସେୟାରିଂ, ଯେଉଁ ଜିନିଷଟା ଆମେ ଦେଖୁଛୁ ବର୍ତ୍ତମାନ ବହୁତ ଜାଗାରେ ସେୟାରିଂଟା ଲ୍ୟାକ୍ କରୁଛି, ପିଲା ଡରି ଯାଉଛନ୍ତି, କହୁନାହାନ୍ତି, ସେଇ ଓପେନନେସ୍ଟା ଆମେ ଦେଖିପାରିବୁ। ଯେମିତିକି ସେ ଝିଅଟି କହିଲା କି ମୋତେ ଜେଜେ କହିଛନ୍ତି, ଖରାପ ଶବ୍ଦ ବ୍ୟବହାର କରିଛନ୍ତି, ଯେମିତି କହିଲେ କି ତୋତେ ଆମେ ପାଠ ପଢ଼େଇବୁନି, ତୋତେ ଆମେ ବେଶ୍ୟାବୃତ୍ତି କରିବୁ। ଏଇ ଯେଉଁ ଶବ୍ଦ ଗୁଡ଼ା, ଏ ଶବ୍ଦ ଗୁଡ଼ା କେଉଁ ପ୍ରକାର ଶବ୍ଦ ଆପ୍ରୋପ୍ରିଏଟ୍ ଗୋଟେ ଛୁଆ ପାଇଁ, କେଉଁ ଶବ୍ଦ ଗୋଟେ ଆପ୍ରୋପ୍ରିଏଟ୍ ନୁହଁ ଗୋଟେ ଛୁଆ ପାଇଁ, ଏଗୁଡ଼ା ମଧ୍ୟ ଗୋଟେ ଟିପ୍ସ। ଏଇଟା ତ ଡେଫିନେଟଲି ଆପଣ ଯେଉଁଟା କହୁଛନ୍ତି, ଏଇଟା ତ ଇନ୍ଆପ୍ରୋପ୍ରିଏଟ୍ ୱାର୍ଡ଼ସ୍। ଆମ ଭିତରେ କିଛି ତ ଗୋଟେ ମାନେ ଶାଳୀନତା ରହିବା ଦରକାର, ଯେଉଁଥିରେ କି ଆମେ ଜାଣିବା କେଉଁଟା ରାଇଟ୍ ବିହେଭିଅର୍, କେଉଁଟା ରଙ୍ଗ ବିହେଭିଅର୍। ଏଇଟା ଆପଣଙ୍କୁ ମୁଁ ଶିଖେଇବିନି କି ମୁଁ ମୋ ମାଧ୍ୟମରେ ଯେ ଏଇ ମେସେଜଟା ଗଲେ ଯେ ଲୋକ ବୁଝିପାରିବେ, ସେ କଥା ନୁହେଁ। ଗୋଟେ ଛୋଟ ପରିବାରରେ ବି ଯଦି ପିଲାକୁ ସେତିକି ଭଲ ପାଉଥିବେ, ପିଲାକୁ ସେତିକି ମାନେ ଗୋଟେ କେୟାର, ଏମ୍ପାଥି ଥିବ, ତାହେଲେ ଏଇଭଳିଆ ଭାଷା କେବେ ବି, ମାନେ ଡିରୋଗେଟରୀ ୱାର୍ଡ଼ସ୍ ଏଗୁଡ଼ା କେବେ ବି ୟୁଜ୍ କରିବା କଥା ନୁହେଁ, ଯେଉଁଟା ବି ଡେଫିନେଟଲି ଅଗେନଷ୍ଟ ମାନେ ଚାଇଲ୍ଡ ରାଇଟ୍ ପ୍ରିନ୍ସିପଲ୍। ସବୁ ଛୁଆ, ଆମର ଏଇଟା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ କି ପ୍ରତ୍ୟେକ ଛୁଆକୁ ଆମେ ଗୋଟେ ଡିଗ୍ନିଟି ଆଉ ୱର୍ଥ, ଯେଉଁଥିରେ କି ଭଲ ପାଇବା ଖାଲି ନୁହେଁ, ଆମେ ପିଲାକୁ ରେସ୍ପେକ୍ଟ ବି ଦେବୁ। ପିଲାକୁ ଯଦି ଆମେ ସେଇ ରେସ୍ପେକ୍ଟ, ଆମେ ତ ବାହାରେ ଏଇଠି ଆପଣ ମୋ ସହିତ ଦେଖାହେଲେ, ମୁଁ ଆପଣଙ୍କ ସହିତ ଦେଖାହେଲେ, ଆମେ ଭଲରେ କଥା ହେଉଛେ, ପରସ୍ପରକୁ ରେସ୍ପେକ୍ଟ ଦେଉଛେ। ଏଇଟା ସୋସାଇଟିର ଗୋଟେ ଫଣ୍ଡାମେଣ୍ଟାଲ ବିହେଭିଅର। ତ ଆମେ ଯଦି କିନ୍ତୁ ବ୍ୟାକ୍ ଷ୍ଟେଜ୍ରେ ଆମ ପିଲାଙ୍କୁ, ଆମ ଘରେ ଯଦି ଆମେ କାହାକୁ ରେସ୍ପେକ୍ଟ ଦେଉନେ, କଥା ହେଉନେ, ତାହେଲେ ଏଇଟା ମୋର ଗୋଟେ କିଛି ପର୍ସନାଲ ଷ୍ଟିଗ୍ମା ରହୁଛି। ଗୋଟେ ବ୍ୟାଡ୍ ଇମ୍ପାକ୍ଟ ବି ଗୋଟେ। ନିଶ୍ଚିନ୍ତ। ଆଉ ପିଲାମାନେ ଏନଭାଇରନମେଣ୍ଟରୁ ହିଁ ସବୁ ଶିଖନ୍ତି। ଯେଉଁ ଝିଅଟି ଏଇଭଳିଆ କହିଛି, ମନ୍ତବ୍ୟ ଦେଇଛି କି ତାର ଏକ୍ସପିରିଏନ୍ସକୁ ପ୍ରକାଶ କରିଛି, ନିଶ୍ଚିନ୍ତ ଭାବରେ ସିଏ ଦେଖିଛି, ସହୁଛି ଆଉ ଏଇ ଜିନିଷ ଗୁଡ଼ା ଅନୁଭବ କରିଛି କି ମୋତେ ଜେଜେ ଏଇଭଳିଆ, ଯଦି ବା ସେ ବୁଝିପାରୁନଥିବ ସେ ୱାର୍ଡ଼ର ମିନିଂ କ'ଣ, ଡିଟେଲ୍ସ କ'ଣ, କିନ୍ତୁ ଏଇଗୁଡ଼ା ଡିରୋଗେଟରୀ ୱାର୍ଡ଼ସ୍, ଏଇଗୁଡ଼ା completely against the principles of child right। ଆମେ ଛୁଆଙ୍କୁ ଏଇଭଳିଆ ୱାର୍ଡ଼ସ୍ କେବେ ବି, ଫ୍ୟାମିଲି ବି ହଉ, କେବେ ବି କୌଣସି ଅଧିକାର ନାହିଁ କି ଆମେ ଡିସରେସ୍ପେକ୍ଟ ଦେବୁ ପିଲାଙ୍କୁ। ଆଉ ଆପଣ, ଆଉ ଗୋଟେ ପ୍ରଶ୍ନ ମୋର ରହିବ, ଶେଷ ପ୍ରଶ୍ନ। ଧରନ୍ତୁ ଗୋଟେ ଛୁଆ ଜନ୍ମ ହୋଇସାରିଲା ପରେ ବାପା ତାଙ୍କର ସେକେଣ୍ଡ ମ୍ୟାରେଜ୍ କରିନେଲେ। ଏଇ ଯେଉଁ ଫାଷ୍ଟ ୱାଇଫ୍ର ଯେଉଁ ଛୁଆଟିକୁ ଜେଜେ, ଜେଜେମା ହୁଅନ୍ତୁ, ସେଇ ବାପା କିମ୍ବା ସେଇ ମା ହୁଅନ୍ତୁ, କେମିତି ତାକୁ ଲାଳନ ପାଳନ କରି ବଡ଼ କରିବା ଆବଶ୍ୟକ ରହିଛି? ହଁ, ଶୁଣନ୍ତୁ, ଛୁଆଟିକୁ ଯେତେବେଳେ ଆମେ ସଂସାରକୁ ଆଣୁଛେ, ପ୍ରଥମେ ବାପା ମାଆଙ୍କର ସବୁ ଅଧିକାର ଅଛି। ବାପା ମାଆଙ୍କର ଇଚ୍ଛାରେ ହିଁ ଗୋଟେ ପିଲାଟିର ଜନ୍ମ ହୁଏ। ତ ଯଦି ଏଇଭଳିଆ କିଛି କଣ୍ଡିସନ୍ କି ସିଚୁଏସନ୍ ହେଉଛି, ଯେଉଁଥିରେ କି ଆଇଦର ମଦର ଆବସେନ୍ସ ରହୁଛି କି ବାପା ମାନେ ସେକେଣ୍ଡ ମ୍ୟାରେଜ୍ କରୁଛନ୍ତି କି କ'ଣ, ପିଲାର କଷ୍ଟଡି ଦିଆହେଉଛି, ତାହେଲେ ମୁଁ ଭାବୁଛି ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ଏରିଆରେ ଗୋଟେ ମ୍ୟାପିଂ କରାଯାଉ କି ଏମିତି ପ୍ରତ୍ୟେକ ଫ୍ୟାମିଲି ଭିତରେ କେଉଁ ଭଳିଆ ଏନଭାଇରନମେଣ୍ଟରେ ପିଲା ପ୍ରୋଗ୍ରେସ୍ କରୁଛନ୍ତି, ସୋ that at least ସମସ୍ତେ ଗୋଟେ କନସିୟସନେସ୍ ଆସିବ ତାଙ୍କ ଭିତରେ। ସମସ୍ତେ ଜାଣିବେ ଯେ ଖାଲି ଆମେ ଛୁଆ ଜନ୍ମ କରିଦେଲୁ ଆଉ ଛୁଆକୁ ୟା ପାଖରେ ତା ପାଖରେ ବଢ଼େଇବା ପାଇଁ, ପାଳିବା ପାଇଁ କି ଛାଡ଼ିବୁ। କାରଣ ସୋସାଇଟି ବର୍ତ୍ତମାନ ବହୁତ କମ୍ପ୍ଲିକେଟେଡ୍ ଆଉ କମ୍ପ୍ଲେକ୍ସ ହେଇଗଲାଣି ଆଉ ୟା ଭିତରେ ବହୁତ ପ୍ରକାର ଭଲନେରେବିଲିଟି ଚ୍ୟାଲେଞ୍ଜେସ୍ ରହୁଛି। ତ ସେଥିପାଇଁ ଆଟଲିଷ୍ଟ ଗୋଟେ ମ୍ୟାପିଂ, ବହୁତ ଗୁଡ଼ିଏ ଏନଜିଓସ୍ ଏଇ କ୍ଷେତ୍ରରେ କାମ କରୁଛନ୍ତି, ମୁଁ ତାଙ୍କୁ ବି ଅନୁରୋଧ କରିବି କି ସେମାନେ ଗୋଟେ ଷ୍ଟ୍ରଙ୍ଗ ମ୍ୟାପିଂ ୟା ଭିତରେ କରନ୍ତୁ କି ଏଇଭଳିଆ କେଉଁ ଟାଇପ୍ର ପିଲା, ଯଦି ତାଙ୍କର ସ୍କୁଲ ରେକର୍ଡ଼ସରୁ କି ଆଟଲିଷ୍ଟ ଏନଭାଇରନମେଣ୍ଟ ରେକର୍ଡ଼ରୁ ଆମେ କିଛି ଯଦି ଜାଣିପାରିବା କି ଏମିତି ପରିସ୍ଥିତିରେ ବି କିଛି ପିଲା ଅଛନ୍ତି, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଆଗକୁ ଆସିକି ତାଙ୍କୁ ସାହାଯ୍ୟ କରିବୁ। ମ୍ୟାଡ଼ାମ୍, ଏମିତି କିଛି କିଛି ଧରନ୍ତୁ ମୋ ଆଖି ଆଗରେ ଗୋଟେ ଏମିତି ଗୋଟେ ଛୁଆକୁ ତାର ବାପା ମା ହୁଅନ୍ତୁ କି ଜେଜେ ଜେଜେମା ହୁଅନ୍ତୁ, ଏମିତି ଗୋଟେ ବିହେଭ୍ କରୁଛନ୍ତି, ମୁଁ ଗୋଟେ ହଠାତ୍ କି ଗୋଟେ ସରକାରଙ୍କୁ ଜଣେଇବି, ଏମିତି କିଛି ନମ୍ବର ଅଛି କି, ଯେଉଁ ନମ୍ବର କି ମୁଁ ଡାଏଲ୍ କରିକି ତାଙ୍କୁ ଇନଫର୍ମେସନ୍ ସରକାରଙ୍କ ପାଖରେ ପହଞ୍ଚେଇ ପାରିବି? ଏମିତି କିଛି ଅଛି କି ମେସେଜ୍? ନିଶ୍ଚିତ, ଆମର 1098, ଯେଉଁଟାକି ଆମର 24 hours child helpline number. 1098? ଆଜ୍ଞା, 1098ରେ ଆପଣ କଣ୍ଟାକ୍ଟ ବି କରିପାରିବେ। ଆଉ ଗୋଟେ ଏମର୍ଜେନ୍ସି ରେସ୍ପନ୍ସ ସିଷ୍ଟମ୍ ଅଛି, ଯେଉଁଟା ERSS ଆମେ କହୁଛୁ। ସେଥିରେ ହେଉଛି 112କୁ ଆପଣ କଲ୍ କଲେ ସେମାନେ ବି ଆପଣଙ୍କୁ ଯୋଗାଯୋଗ କରିବେ, ପ୍ଲସ୍ 1098 ସାଙ୍ଗରେ ବି କନେକ୍ଟ କରାଇବେ। କିମ୍ବା ଯେଉଁ ଏନଜିଓସ୍ ମାନେ ଏଇ କ୍ଷେତ୍ରରେ କାମ କରୁଛନ୍ତି, ଛୁଆଙ୍କୁ ରେସ୍କ୍ୟୁ କରିବା ପାଇଁ ଆସିବେ ଆଉ ଆଜ୍ ଇନଫର୍ମେସନ୍ ତାଙ୍କୁ ସେମାନେ ରିସିଭ୍ କଲା ପରେ କ'ଣ ପଦକ୍ଷେପ ନେବେ, ତ ସେମାନଙ୍କୁ ବି ଇମିଡ଼ିଏଟଲି ଏଇ ନମ୍ବର୍ସ ମାଧ୍ୟମରେ ଆପଣ ଯୋଗାଯୋଗ କରିପାରିବେ। ମ୍ୟାଡ଼ାମ୍, ଆଉ ଗୋଟେ ପ୍ରଶ୍ନ ରହିବ। ଆମେ ଏଇସବୁ ଜିନିଷ ଦେଖିଲେ ଆମେ ହଠାତ୍ କି ଲୋକାଲ ପୋଲିସ ଷ୍ଟେସନ ଇନଫର୍ମ କରିବା ନା ଡାଇରେକ୍ଟ ସେଇ ଏନଜିଓସ୍ ମାନଙ୍କୁ ଇନଫର୍ମ? ନାଇଁ, ଆପଣ ଦେଖନ୍ତୁ, ସେଇଟା ଆପଣଙ୍କ ଉପରେ, ମାନେ କେଉଁ ପ୍ରକାର ଇଣ୍ଟେନ୍ସିଟି। ଗୋଟେ ଧରନ୍ତୁ ପିଲାଟା ଚାଇଲ୍ଡ ବେଗର କି ଚାଇଲ୍ଡ ଲେବର ଅଛି କିମ୍ବା ଚାଇଲ୍ଡ ମ୍ୟାରେଜଟି ହେଉଛି, ଆପଣଙ୍କୁ ଇମିଡ଼ିଏଟଲି ପଦକ୍ଷେପ ନେବାକୁ ପଡ଼ିବ। କାରଣ ପ୍ରତ୍ୟେକ ଜିଲ୍ଲାରେ ଆମର ଗୋଟେ ଚାଇଲ୍ଡ ୱେଲଫେୟାର କମିଟିର ସେଟଅପ୍ ଅଛି, plus district child protection unit ବି ଅଛି, ଯେଉଁ ପ୍ଲସ୍ ଆମର ପ୍ରତ୍ୟେକ ପୋଲିସ ଷ୍ଟେସନରେ ବି ଗୋଟେ ଜୁଭିନାଇଲ୍ ପୋଲିସ ଅଫିସର ବି ନିଯୁକ୍ତି ପାଇଛନ୍ତି। ମୁଁ ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀକୁ ଯାଏ ଆଜ୍ ଏ ଟ୍ରେନର, ତ ଆମର ମୁଁ ଦେଖିଛି ସେଠି ବହୁତ ସାରା ଆମର ଗଭର୍ଣ୍ଣମେଣ୍ଟର ସବୁ ବ୍ୟବସ୍ଥା ଅଛି, କିନ୍ତୁ ଏଇସବୁ ଇନଫର୍ମେସନ୍ ସମୱେର୍ ଠିକ୍ ଜାଗାରେ ପହଞ୍ଚି ପାରୁନି। ତ ଆପଣ ଚାଇଲ୍ଡ ୱେଲଫେୟାର ପୋଲିସ ଅଫିସର୍ସକୁ, ଏସ୍ ଜେ ପି ୟୁ ଆମେ ଯେଉଁ କହୁଛୁ, ଚାଇଲ୍ଡ ଜୁଭିନାଇଲ୍ ପୋଲିସ ୟୁନିଟ୍ ଯେଉଁଟା ଆମେ, ତାଙ୍କୁ ବି ଆପଣ କଣ୍ଟାକ୍ଟ କରିପାରିବେ। ଆପଣ ଏଇ ଗୋଟେ ନମ୍ବରରେ କଲ୍ କରିକି ବି, ମୁଁ ଯେମିତି ନମ୍ବର୍ସ ଗୁଡ଼ା କହିଲି, ହେଲ୍ପଲାଇନ୍ ନମ୍ବର, ଆପଣ ତାଙ୍କୁ ବି କହିପାରିବେ। ପ୍ଲସ୍ ଆପଣ ଯଦି ଆପଣଙ୍କ ଜିଲ୍ଲାରେ ଆକ୍ଟିଭ୍ ଅଛନ୍ତି, କେଉଁ ଏନଜିଓ ଜାଣିଛନ୍ତି ଯେଉଁମାନେ ଏ କ୍ଷେତ୍ରରେ କାମ କରୁଛନ୍ତି, କି ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସରଙ୍କ ସହିତ କନେକ୍ଟେଡ୍ ଅଛନ୍ତି, କି କେଉଁ ସୋସିଆଲ ବି ଆକ୍ଟିଭିଷ୍ଟ ଯିଏକି ଛୁଆ ରିଲେଟେଡ୍ କେସ୍ରେ କାମ କରୁଛନ୍ତି, ତାଙ୍କୁ ଆପଣ ଇମିଡ଼ିଏଟଲି ଯୋଗାଯୋଗ କରନ୍ତୁ। ପ୍ଲସ୍ ଆପଣଙ୍କର ବି ମାନେ ଧରନ୍ତୁ ଆପଣ ଗୋଟେ ମର୍ଣ୍ଣିଂ ୱାକ୍ରେ ଯାଇଛନ୍ତି, ଗୋଟେ ଶିଶୁଟି ଆବାଣ୍ଡଣ୍ଟଲି ପଡ଼ିଛି, ତ ଆଜ୍ ଆପଣ ଗୋଟେ ନାଗରିକ ହିସାବରେ ଆପଣଙ୍କ ପାଖରେ ବି ସେ ଅଧିକାର ଅଛି। Anybody can rescue the child, କାରଣ ସେଠି ଆମର ଇମିଡ଼ିଏଟ୍ ଚାଇଲ୍ଡର ଲାଇଫକୁ ସେଭ୍ କରିବାର ଅଛି। ତ ଏମିତି ଡିଫରେଣ୍ଟ ଡିଫରେଣ୍ଟ ସିଚୁଏସନ୍ ଦେଖିକି ଆପଣ ସେଇ ହିସାବରେ ଯାହା ବି ଡିସିସନ୍ ନେଇପାରିବେ। ଧନ୍ୟବାଦ ମ୍ୟାଡ଼ାମ୍, Thank you. ରହିଲି। ଇଏ ଥିଲେ ଆମର କାନ୍ତା ମହାନ୍ତି, ଯିଏକି ଆପଣ ଆପଣଙ୍କ ଆଖି ଆଗରେ କିମ୍ବା ଆପଣ ଚତୁଃପାର୍ଶ୍ୱରେ ଯଦି କେଉଁଠି କୌଣସି ପ୍ରକାର ଛୁଆ, ଛୋଟ ଛୁଆ ଏ ପ୍ରକାର ଅବ୍ୟବସ୍ଥା ବା ଏ ପ୍ରକାର ଟର୍ଚର କେଉଁଠି ପାଉଛନ୍ତି, ଆପଣ ମଧ୍ୟ ଯୋଗାଯୋଗ କରିପାରିବେ। ସେ ଯେଉଁ ନମ୍ବର ଦୁଇଟି ଦେଲେ, ସେ ନମ୍ବରରେ ମଧ୍ୟ ଯୋଗାଯୋଗ କରିପାରିବେ, ଯାହାଦ୍ୱାରା କି ଗୋଟେ ଶିଶୁର ସୁରକ୍ଷା ନିଶ୍ଚିତ ଭାବେ ହୋଇପାରିବ। ରହୁଛି, ନମସ୍କାର।